ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଭଲ ଭାବରେ ଆମେ ଧ୍ୟାନ କରୁଛୁ ଆଉ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହେଇ ସେମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ବାକ୍ୟରେ ସେ ସମସ୍ତ ସେ ଲିପିବଦ୍ଧ କରି ସାରିଛନ୍ତି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବାଇବଲରୁ ଗୋଟେ ପ୍ରସଙ୍ଗ ଉପରେ କଥା ହେବା ପାଇଁ ଚାହେଁ। ପ୍ରସଙ୍ଗ, ସେଦିନ ଆସୁଅଛି। ମୋର ପ୍ରିୟମାନେ, ଗୋଟେ ଦିନ ଆସୁଛି, ଯୋଉ ଦିନ ବିଷୟରେ ଜଗତର ଲୋକମାନେ ଭଲରେ ଜାଣନ୍ତି ନାହିଁ, କିନ୍ତୁ ସେଇ ଦିନ ଆସୁଅଛି। ସେଇ ଦିନଟି କଣ, ତା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋର ପ୍ରିୟମାନେ, ଜଗତବାସୀ ଭୂମିକମ୍ପ ଦେଖିଛନ୍ତି, ମହାମାରୀ ଦେଖିଛନ୍ତି, ସୁନାମି ଦେଖିଛନ୍ତି, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି। ଏଇ ଦିନମାନଙ୍କରେ କରୋନା ମହାମାରୀକୁ ଦେଖିଛନ୍ତି, କିନ୍ତୁ ସେଇ ଦିନ ବିଷୟରେ ଭଲରେ ଜାଣିନାହାନ୍ତି। ଆଉ ସେଇ ଦିନ ଯେ ଆସୁଅଛି, ତାହା ମୁଁ ଆପଣମାନଙ୍କୁ ଆଜି ବାକ୍ୟରୁ କହିବା ପାଇଁ ଚାହେଁ। ସେ ବାକ୍ୟ ଧ୍ୟାନ କରିବା ପୂର୍ବରୁ ଗୋଟେ ଅଂଶଟି ପଢିବା, ଯାହା ଆପଣମାନେ ପାଇବେ ଲୁକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ। ମୁଁ ଆପଣଙ୍କ ପାଇଁ 17 ପଦରୁ 19 ପଦ ପର୍ଯ୍ୟନ୍ତ ପଢିବା ପାଇଁ ଚାହେଁ। ଲୁକ ଲିଖିତ ସୁସମାଚାର 4 ଅଧ୍ୟାୟ, 17 ପଦରୁ 19 ପଦ ପର୍ଯ୍ୟନ୍ତ। ଏଠାରେ ପ୍ରକାର ଲେଖାଯାଏ, ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି, ତାହା ପାଇଲେ, ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ପର୍କରେ ବାଇବଲରେ ଯାହା ଲେଖାଯାଇଛି, ଯାହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ସେଠୁ ପାଇଲେ ଆଉ ସେ ଅଂଶଟି ପଢିଲେ। ଏ ଅଂଶର ଶେଷରେ ଲେଖାଯାଉଛି କଣ? ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ। ଏ ସ୍ଥାନ ସେ କହୁଛନ୍ତି, ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନର ଉଦ୍ଦେଶ୍ୟକୁ ସେ ସ୍ପଷ୍ଟ କରୁଛନ୍ତି। ସେ କାହିଁକି ଆସିଛନ୍ତି ଯେ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ଆସିଥିଲେ। କିନ୍ତୁ ଯେଉଁ ଅଂଶରୁ ସେ ତାହା ପାଠ କଲେ, ତାର ଅରିଜିନାଲ ପଦଟା ମୁଁ ପଢିବା ପାଇଁ ଚାହେଁ, ଯାହା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 61 ଅଧ୍ୟାୟ, ତାର 1 ପଦରୁ ଆଉ 2 ପଦ। ଏଟା ଲେଖାଯାଏ, ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରା, ପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ପାଠ କଲେ, ତା ଲୁକ ମଧ୍ୟ ଠିକ ଭାବରେ ଉପସ୍ଥାପନା କରୁଛନ୍ତି। ଏହି ସ୍ଥାନ ଲେଖାଯାଉଛି ସଦାପ୍ରଭୁଙ୍କ ଗ୍ରାହ୍ୟ ବର୍ଷ, ଯାହାକୁ ସେ ଅନୁଗ୍ରହର ବର୍ଷ ବୋଲି କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେତିକି ପାଠ କଲେ ଆଉ ପୁସ୍ତକ ବନ୍ଦ କଲେ ବୋଲି ଲେଖାଯାଉଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିଦିନ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ସମ୍ପର୍କରେ କହିନାହାନ୍ତି, କାରଣ ସେଇଦିନ ସେଇ ପ୍ରସଙ୍ଗଟି ପ୍ରାସଙ୍ଗିକ ନଥିଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ। କିନ୍ତୁ ଏଇ ସ୍ଥାନରେ ଆଉ ଗୋଟେ ଦିନ ବିଷୟ ଲେଖାଯାଉଛି, ସେ ହେଉଛି ପ୍ରତିଶୋଧର ଦିନ। ଆଉ ସେଇ ଦିନ ଆସୁଅଛି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ଦିନ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ, କାରଣ ସେଇ ଦିନ ଭୂମିକମ୍ପ ଠାରୁ ମହାମାରୀ, ସୁନାମି, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ, ଆଜି ପର୍ଯ୍ୟନ୍ତ ପୃଥିବୀରେ ଯାହା ଯାହା ଘଟିଛି, ତାଠାରୁ ଅତି ଭୟଙ୍କର ଥିବ ସେଦିନ। ଆଉ ସେଦିନ ଆସୁଅଛି। ଆଉ ପୁରାତନ ନିୟମରେ ଯଦି ଦେଖିବେ, ପ୍ରତ୍ୟେକ ଭାବବାଦୀ ମାନେ ସେଦିନ ସମ୍ପର୍କରେ କିଛି ନା କିଛି ସେମାନେ ଲେଖୁଛନ୍ତି। ପ୍ରଭୁ ସେମାନଙ୍କ ଦ୍ୱାରା ଜଣେଇଛନ୍ତି, ସଚେତନ କରାଉଛନ୍ତି। ମୁଁ କେତୋଟି ଅଂଶ ଆପଣମାନଙ୍କ ପାଇଁ ପଢିବା ପାଇଁ ଚାହେଁ, ଯେପରି ଆପଣମାନେ ଏହି ଦିନ ବିଷୟରେ ବିଚଳିତ ହୁଅନ୍ତୁ ନାହିଁ। ସେଇ ଦିନ ଆସୁଛି, ଅତି ଭୟଙ୍କର ଦିନ ଆସୁଛି। ମାନବ ଇତିହାସ, ପୃଥିବୀ ନିବାସୀ କେବେ ମଧ୍ୟ ସେ ପ୍ରକାର ଦିନ ଦେଖି ନାହାନ୍ତି। ଏଇ ପ୍ରକାର ଗୋଟେ ଦିନ ଆସୁଅଛି ମୋର ପ୍ରିୟମାନେ। ଯଦି ଆପଣ ଦେଖିବେ ଜୟଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 1 ଅଧ୍ୟାୟ, ତାର 15 ପଦ, ଏଟା ଲେଖାଯାଏ, "ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟ ତୁଲ୍ୟ ତାହା ଉପସ୍ଥିତ ହବ।" ସେଇଦିନ କିପରି ଉପସ୍ଥିତ ହବ? ସେହି ଦିନ ପ୍ରଳୟ ତୁଲ୍ୟ ଆସିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ସାଧାରଣ ପ୍ରଳୟ ଗୁଡ଼ିକ ଦେଖି ବିଚଳିତ ହେଇଯାଉଛି, କିନ୍ତୁ ସେଇ ଦିନ ଗୋଟେ ପ୍ରଳୟ ତୁଲ୍ୟ ଆସିବ ବୋଲି ଲେଖାଯାଉଛି। ଯଦି ଆପଣ ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ, ସେଠାରେ ବି ଲେଖାଯାଏ। ତାର 13 ଅଧ୍ୟାୟ, ତାର 6 ପଦ ପଢିବା ପାଇଁ ଚାହେଁ। ଯିଶାଇୟ 13 ପର୍ବ, 6 ପଦ ଲେଖାଯାଏ, "ତୁମ୍ଭେମାନେ ହାହାକାର କର, କାରଣ ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ନ୍ୟାୟ ତାହା ଆସିବ।" ସ୍ପଷ୍ଟ ମୋର ପ୍ରିୟମାନେ, ଗୋଟେ ପ୍ରଳୟ ତୁଲ୍ୟ ଦିନ ଆସୁଅଛି। ତାହା ସଦାପ୍ରଭୁଙ୍କର ଦିନ ଅଟେ। ମୋର ପ୍ରିୟମାନେ, ଗୋଟେ ସମୟ ଆସୁଛି, ଲୋକମାନେ ସେ ଦିନକୁ ସହ୍ୟ କରିପାରିବେ ନାହିଁ। ସେଇ 13 ଅଧ୍ୟାୟର ଯଦି 9 ପଦ ଦେଖିବେ, ଲେଖାଯାଉଛି, "ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କ ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।" ସେ ଦିନ କେମିତି ଆସୁଛି? ପ୍ରଳୟ ତୁଲ୍ୟ ଆସୁଛି, ଆଉ ତାହା ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ମାନଙ୍କୁ ଏଇ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଜଗତବାସୀ ମାନଙ୍କ ପାଇଁ ଏ ପ୍ରକାର ଏକ ଦିନ ଆସୁଅଛି। ଯଦି ଆପଣ ଦେଖିବେ ଜଏଲ, ତାର 2 ଅଧ୍ୟାୟ, ତାର 11 ପଦରେ ଦେଖିବେ, ଲେଖାଯାଉଛି, "ପୁଣି ସଦାପ୍ରଭୁ ଆପଣା ସୈନ୍ୟ ସାମନ୍ତ ସମ୍ମୁଖରେ ଆପଣା ରୋବ ଉଚ୍ଚାରଣ କରନ୍ତି, କାରଣ ତାହାଙ୍କର ଛାଉଣି ଅତି ବଡ଼, କାରଣ ତାହାଙ୍କର ବାକ୍ୟ ଯେ ସାଧନ କରେ ସେ ବଳବାନ। କାରଣ ସଦାପ୍ରଭୁଙ୍କ ଦିନ ମହତ୍ ଓ ଅତି ଭୟାନକ, ଆଉ କିଏ ତାହା ସହ୍ୟ କରିପାରେ?" ଏପରି ଗୋଟେ ଦିନ ଆସୁଛି ମୋର ପ୍ରିୟମାନେ, କେହି ସେଇ ଦିନକୁ ସହ୍ୟ କରିପାରିବେ ନାହିଁ। ମନୁଷ୍ୟ ପାଇଁ ଗୋଟେ ଅସହ୍ୟ ଦିନ ତାହା। ଆଜି ଆମେ ଭାବୁଛୁ ବହୁତ ହେଇଗଲା, ସୁନାମି ବହୁତ ହେଇଗଲା, ବାତ୍ୟା ଦ୍ୱାରା ବହୁତ କ୍ଷତି ହେଇଛି, କରୋନା ମହାମାରୀ ଦ୍ୱାରା ବହୁତ ଲୋକ ମଲେ। ମୋର ପ୍ରିୟମାନେ, ବହୁତ ହେଇନାହିଁ, ଆଗକୁ ବହୁତ ହେବା ପାଇଁ ଯାଉଛି। ପ୍ରିୟମାନେ, ଆମମାନେ ଦେଖୁଛୁ ଏ ଜଗତର ଅବସ୍ଥା। ମନେ ରଖିଥାନ୍ତୁ, ଆଉ ବଡ଼ ଭଲ ସମୟ ଜଗତ ନିବାସୀ ମାନଙ୍କ ପାଇଁ ଆସିବ, ଏ ପ୍ରକାର ଚିନ୍ତା କରିବା ହିଁ ଭୁଲ ଅଟେ, କାରଣ ଗୋଟେ ଭୟଙ୍କର ସମୟ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଯିଶାଇୟ, ତାର 2 ଅଧ୍ୟାୟ, ତାର 11 ଏବଂ 12 ପଦ, ଏଟା ଲେଖାଯାଏ, "ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ପୁଣି ସେ ଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ, କାରଣ ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ, ତହିଁରେ ତାହା ନତ ହେବ।" ମୋର ପ୍ରିୟମାନେ, ଏ ପ୍ରକାର ଏକ ଦିନ ଆସୁଅଛି। ମନୁଷ୍ୟର ଅହଙ୍କାର ସେଦିନ ଅବନତ ହେବ, ଉଚ୍ଚ ଦୃଷ୍ଟି ନତ ହେବ। ସେଇ ଦିନ କେବଳ ସଦାପ୍ରଭୁ ଉଚ୍ଚୀକୃତ ହେବେ। ଏବେ ଦେଶରେ ସମସ୍ତେ ଲୋକ ବଡ଼ ଅଟନ୍ତି, ସମ୍ଭ୍ରାନ୍ତ ଅଟନ୍ତି। ସେମାନେ ଅହଙ୍କାରୀ, ଗର୍ବିତ ଯେ ପଦ ପଦବୀକୁ ନେଇ, ନିଜ ସ୍ଥାପିତ ବିଷୟ ଗୁଡ଼ିକୁ ନେଇ ବହୁତ ଗର୍ବ କରନ୍ତି। କିନ୍ତୁ ଗୋଟେ ଦିନ ଆସୁଛି ମୋର ପ୍ରିୟମାନେ, ଏହା ଜଗତବାସୀ ଭଲରେ ଜାଣି ରଖିବା କଥା। ସେ ଦିନ ଆସୁଛି, ଅତି ଭୟଙ୍କର ଦିନ, ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ପ୍ରତିଶୋଧର ଦିନ ଆସୁଅଛି। ସେହି ଦିନ କିପରି ଥିବ, ସିଫନୀୟ ଭବିଷ୍ୟତ ବକ୍ତା ତାଙ୍କ ପୁସ୍ତକରେ ଲେଖନ୍ତି। ଯଦି ଆପଣ ଦେଖିବେ ସିଫୋନିୟ ତାର 1 ଅଧ୍ୟାୟ, ତାର 14 ଆଉ 15 ପଦ ମୁଁ ପଢୁଛି। ଲେଖାଯାଏ, ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ସେଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ। ମୋର ପ୍ରିୟମାନେ, ସେ ଦିନ କେମିତି ଥିବ ଲେଖାଯାଉଛି ଏଠି। କେବଳ ସେଇ ଦିନର ଶବ୍ଦ ଆମେ ଶୁଣିପାରୁଛୁ, ତାର ଆଭାସ ଆମେ ପାଇପାରୁଛୁ ଯେ ସେ ପ୍ରକାର ଗୋଟେ ଦିନ ଆସୁଅଛି। ଆଜି ଆମେ ଯୋଉ ବିଷୟ ଗୁଡ଼ିକ ନେଇ ଦର୍ପ କରୁଛୁ, ଆମର ପଦବୀକୁ ନେଇ ଦର୍ପ କରୁଛୁ, ଆମର ସୁନା, ଆମର ଟଙ୍କା, ଆମର ପଇସା। ମୋର ପ୍ରିୟମାନେ, ଏ କରୋନା ମହାମାରୀ ତ ଆମକୁ ଗୋଟେ ବଡ଼ ଶିକ୍ଷା ଦେଇଛି ଯେ ପଇସା କାମରେ ଆସୁନାହିଁ, ପଦବୀ କାମରେ ଆସୁନାହିଁ, ବ୍ୟବସାୟ କାମରେ ଆସୁନାହିଁ, କୌଣସି କଳା କୌଶଳ କାମରେ ଆସୁନାହିଁ। ଯଦି ସାମାନ୍ୟ କରୋନା ମହାମାରୀ ପାଖରେ ପୃଥିବୀର ସମୁଦାୟ ବିଶ୍ୱର ବଛା ବଛା ନେତାମାନେ, ବୈଜ୍ଞାନିକ ମାନେ, ଶିଳ୍ପପତି ମାନେ ଯଦି ହାତ ଯୋଡ଼ିକି ଠିଆ ହେଇଛନ୍ତି, ନିଃସହାୟ ନିରୁପାୟ ଅବସ୍ଥାରେ ଠିଆ ହେଇଛନ୍ତି, ତେ ଭାବି ଦେଖନ୍ତୁ ଯେ ସଦାପ୍ରଭୁଙ୍କ କ୍ରୋଧର ଦିନ କେମିତି ଥିବ। ଯଦି ସିଫୋନିୟ ତାର 1 ପର୍ବ 18 ପଦ ଦେଖିବେ, ଲେଖାଯାଉଛି, ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ତାହାଙ୍କର ଅନ୍ତର୍ଜଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ। କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ ଓ ଭୟାନକ ରୂପେ ନିଃଶେଷ କରିବେ। ମୋର ପ୍ରିୟମାନେ, ସେଇ ଦିନ ମନୁଷ୍ୟର ଅର୍ଥ କାମରେ ଆସିବ ନାହିଁ। ଆଜି ଆମେ ଅର୍ଥକୁ ନେଇ ବହୁତ ଗର୍ବ କରୁଛୁ, ଆମର ପଇସା ପତ୍ରକୁ ନେଇ ବହୁତ ଗର୍ବ କରୁଛୁ। ମୋର ପ୍ରିୟମାନେ, ଗୋଟେ ସମୟ ଆସୁଛି, ସେଇଦିନ ଆଉ କୌଣସି ବିଷୟ ନେଇକି ଆପଣ ଦର୍ପ କରିପାରିବେ ନାହିଁ। ଏପରି ଗୋଟେ ଭୟଙ୍କର ସମୟ ଆଗକୁ ଆସୁଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବିଷୟ ଗୁଡାକ ଭଲରେ ବୁଝିବା ପାଇଁ। ସେ ଦିନ କେମିତିକା ଥିବ, ଆମୋସ ଭବିଷ୍ୟତ ବକ୍ତା ଲେଖୁଛନ୍ତି। ଆମୋସ ଭବିଷ୍ୟତ ବକ୍ତା ତାଙ୍କ ପୁସ୍ତକରେ ଏଇ କଥା ସ୍ପଷ୍ଟ ଭାବରେ ଲେଖୁଛନ୍ତି। ଏଇଗୁଡାକ ଆପଣ ବିଶ୍ୱର ଅନ୍ୟ କୌଣସି ପୁସ୍ତକରେ ପାଇବେ ନାହିଁ, କିନ୍ତୁ ତାହା କାହାଣୀ ଅଟେ, ତାହା କାଳ୍ପନିକ ଅଟେ। ଆଉ ମନୁଷ୍ୟମାନଙ୍କୁ କୁହାଯାଉଛି, ଜଗତ ହିଁ ତୁମ ପାଇଁ ସବୁ କିଛି, ତୁମେ ଏଇଠି ମଜିକି ରୁହ, ଏଇଠି ତୁମେ ମାତିକି ରୁହ। କିନ୍ତୁ ମୋର ପ୍ରିୟମାନେ, ଜଗତ ଉପରେ ଗୋଟେ ପ୍ରଳୟ ଆସୁଅଛି, ଗୋଟେ ଭୟଙ୍କର ସମୟ ଆସୁଅଛି। ସେଦିନ ସମ୍ପର୍କରେ ଆମେ ଅଜ୍ଞାତ କାହିଁକି ରହିଥିବା? କାରଣ ତାହା ସଦାପ୍ରଭୁଙ୍କର ଦିନ ଅଟେ। ଏବେ ଚୋରମାନଙ୍କର ଦିନ, ଡକାୟତ ମାନଙ୍କର ଦିନ, ନାସ୍ତିକ ମାନଙ୍କର ଦିନ, ମୂର୍ତ୍ତି ପୂଜା କରିବା ଲୋକମାନଙ୍କର ଦିନ, ଶିଳ୍ପପତି ମାନଙ୍କର ଦିନ, ମନ୍ତ୍ରୀ ମାନଙ୍କର ଦିନ। କିନ୍ତୁ ଗୋଟେ ଦିନ ଆସୁଛି, ସଦାପ୍ରଭୁଙ୍କ ଦିନ। ଆଉ ସେଇ ଦିନରେ କୌଣସି ମର୍ତ୍ତ, କୌଣସି ପୃଥିବୀ ତାଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ସେ ପ୍ରକାର ଗୋଟେ ଦିନ ଆସୁଅଛି। ମୋର ପ୍ରିୟମାନେ, ସେ ଦିନ କି ପ୍ରକାର ଥିବ, ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ। ଦୟାକରି ଆପଣମାନେ ଦେଖନ୍ତୁ, ଆମୋସ ତାର 5 ଅଧ୍ୟାୟ, ତାର 18 ପଦରୁ 20 ପଦ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ପଢୁଛି। ଲେଖାଯାଉଛି, ହାୟ ହାୟ, ସଦାପ୍ରଭୁଙ୍କ ଦିନ ବାଞ୍ଛାକାରୀ ମାନେ, ତୁମେମାନେ କାହିଁକି ସଦାପ୍ରଭୁଙ୍କ ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ। କୌଣସି ମନୁଷ୍ୟ ସିଂହଠାରୁ ପଳାଇ ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା, ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାହାକୁ ଦଂଶନ କଲା, ସେଦିନ ତତୁଲ୍ୟ। ସଦାପ୍ରଭୁଙ୍କ ଦିନ ଦୀପ୍ତିମୟ ନ ହୋଇ କି ଅନ୍ଧକାରମୟ ନହିବ? ତହିଁରେ କିଛି ଆଲୁଅ ନଥାଏ କି ଘୋର ଅନ୍ଧକାରମୟ ନହିବ? ମୋର ପ୍ରିୟମାନେ, ସେଦିନ ଏ ପ୍ରକାର ଥିବ। ଲୋକମାନେ ରକ୍ଷା ପାଇବା ପାଇଁ ଧାଇଁ ବୁଲିବେ, ଗୋଟିଏ ସ୍ଥାନ ଆଉ ଗୋଟେ ସ୍ଥାନକୁ ଧାଇଁ ବୁଲିବେ, କିନ୍ତୁ କୋଉଠି ବି ସେମାନେ ରକ୍ଷା ପାଇପାରିବେ ନାହିଁ। ଏପରି ଗୋଟେ ସମୟ ଜଗତବାସୀ ମାନଙ୍କ ପାଇଁ ଆସୁଛି। ଆମେ ଏଇଠି ମାତିଛୁ, ଏ ଜଗତର ବଡ ବଡ ସ୍ୱପ୍ନ ଦେଖୁଛୁ। ଲୋକମାନେ ଆମମାନଙ୍କୁ ବହୁତ ସ୍ୱପ୍ନ ଦେଖାଉଛନ୍ତି। ପ୍ରିୟମାନେ, କଣ ସ୍ୱପ୍ନ ଦେଖିବେ? ଏ ଜଗତର କୋଉ ବିଷୟକୁ ନେଇ ଆପଣ ଦର୍ପ କରିବେ? ଆଗାମୀ ସମୟ ଅତି ଭୟଙ୍କର ସମୟ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏ ବିଷୟ ଗୁଡ଼ିକ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଲୋକମାନେ ଭାବୁଛନ୍ତି କଣ ନା ଆମର ଟେକ୍ନୋଲୋଜି ଆମକୁ ରକ୍ଷା କରିବ, ଆମର ବୈଜ୍ଞାନିକ ମାନେ ଆମକୁ ରକ୍ଷା କରିବେ, କେମିତି ବି ଆମେ ବର୍ତ୍ତି ଯିବା, କୋଉଠି ନା କୋଉଠି ଯେ ଲୁଚି ଯିବା। ପ୍ରିୟମାନେ, ବିଶ୍ୱର ଧନୀ ଲୋକମାନେ, ଜ୍ଞାନୀମାନେ, ବୈଜ୍ଞାନିକମାନେ, ଶିଳ୍ପପତିମାନେ, ସେମାନେ ଏବେ ପୃଥିବୀରେ ସୁରକ୍ଷିତ ନୁହନ୍ତି ବୋଲି କୌଣସି କୌଣସି ଗ୍ରହରେ ସେମାନେ ଜାଗା ଖୋଜୁଛନ୍ତି ସୁରକ୍ଷିତ ରହିବେ ବୋଲି। ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ କେତେ ଚାଲାକ ହେଇପାରିବ। ମନୁଷ୍ୟର ବିଜ୍ଞତା ଆମେ ଦେଖି ସାରିଲୁଣି, ମନୁଷ୍ୟର ଜ୍ଞାନ କେତେ ଆମେ ଜାଣି ସାରିଲୁଣି। ମନୁଷ୍ୟ ଆହୁରି କାହା ସହିତ ମଧ୍ୟ ଯୁଦ୍ଧ ଲଢ଼ିକି ଜିଣି ପାରିବ। ମନୁଷ୍ୟ ଆଉ କାହା ବିରୁଦ୍ଧରେ କାମ କରିକି ବର୍ତ୍ତି ପାରିବ, କିନ୍ତୁ ସଦାପ୍ରଭୁଙ୍କ ବିରୁଦ୍ଧରେ, ଯେ ମନୁଷ୍ୟକୁ ମୃତ୍ତିକାରୁ ତିଆରି କଲେ, ଯେ ନାସିକା ରନ୍ଧ୍ରରେ ଫୁଙ୍କ ଦେବାରୁ ପ୍ରାଣବାୟୁ ଆସିଛି, ମନୁଷ୍ୟ ଜୀବିତ ପ୍ରାଣୀ ହେଇଛି, ସେଇ ମନୁଷ୍ୟ ସଦାପ୍ରଭୁଙ୍କୁ ପାସରି ଯାଇକି, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିକି, ସଦାପ୍ରଭୁଙ୍କ ବିରୁଦ୍ଧରେ ନାନା କୁକର୍ମ କରିକି କେମିତି ବର୍ତ୍ତିଯିବ? ମୋର ପ୍ରିୟମାନେ, ସେ ଦିନ ଆସୁଛି। ଗୋଟେ ପ୍ରଳୟର ଦିନ ଆସୁଅଛି, ଗୋଟେ ଭୟଙ୍କର ଦିନ ଆସୁଅଛି। ପରମେଶ୍ୱରଙ୍କର କୋପ ମିଶ୍ରିତ ହୋଇ ଆସୁଅଛି। ଲୁଚିବେ କୋଉଠି ଲୁଚିବେ? ଯଦି ଆପଣ ଦେଖିବେ, ଓବଦୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଗୋଟିଏ ଅଧ୍ୟାୟ ଅଛି, ତାର 4 ପଦ କେବଳ ମୁଁ ପଢୁଛି ଆପଣଙ୍କ ପାଇଁ। ଲେଖାଯାଉଛି, ସଦାପ୍ରଭୁ କହନ୍ତି, ତୁମ୍ଭେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲାଇ ଆଣିବା। ପ୍ରଭୁ ଜାଣନ୍ତି ଯେ ଦିନ ଆସିବ, ମନୁଷ୍ୟମାନେ ଜାହାଜ ନିର୍ମାଣ କରିବେ, ରକେଟ ନିର୍ମାଣ କରିବେ, ସେମାନେ ତାରାଗଣ ମଧ୍ୟରେ ବସା କରିବା ପାଇଁ ସ୍ଥାନ ଖୋଜି ବୁଲିବେ। କିନ୍ତୁ ପ୍ରଭୁ କହୁଛନ୍ତି, କିଏ ସେ? ପ୍ରଭୁ ହେଉଛନ୍ତି ସଦା ପ୍ରଭୁ, ସାଦା ପ୍ରଭୁ ନୁହନ୍ତି। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ। ଗୋଟେ ହଉଛି ସାଦା ପ୍ରଭୁ, ଆଉ ଜଣେ ହେଉଛନ୍ତି ସଦା ପ୍ରଭୁ। ମନୁଷ୍ୟ ଯାହାକୁ ନିର୍ମାଣ କରିଛି, ତାହା ସାଦା ଅଟେ। ହୁଏତ ମନୁଷ୍ୟ ତିଆରି କରିବାଟି କାନ ଥାଇପାରେ, ନାକ ଥାଇପାରେ, ଆଖି ଥାଇପାରେ, ମନୁଷ୍ୟ ତିଆରି କରିଥିବା ବିଷୟ ସେଇଟା। କିନ୍ତୁ ସେ ଦେଖିପାରେ ନାହିଁ, ଶୁଣିପାରେ ନାହିଁ, ଚାଲିପାରେ ନାହିଁ, କିଛି କରିପାରେ ନାହିଁ, ଆଶୀର୍ବାଦ କରିପାରେ ନାହିଁ କି ଅଭିଶାପ ମଧ୍ୟ ଦେଇପାରେ ନାହିଁ। ସେଇଟା ସାଦା ପ୍ରଭୁ ଅଟେ। ମନୁଷ୍ୟ ଯାହା ନିର୍ମାଣ କରିଛି, ତାହା ସାଦା ଅଟେ। କିନ୍ତୁ ଯିଏ ମନୁଷ୍ୟକୁ ନିର୍ମାଣ କରିଛନ୍ତି, ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା, ସେ ସଦାପ୍ରଭୁ ଅଟନ୍ତି। ଆଉ ସେଇ କଥା କୁହନ୍ତି, ତୁମେ ତାରାଗଣ ମଧ୍ୟରେ ଯେ ବସା କଲେ ମଧ୍ୟ ଆମେ ତୁମକୁ ସେଠୁ ଘୋଷାଡ଼ି ଆଣିବା ଆଉ ତୁମର ବିଚାର କରିବା। ମୋର ପ୍ରିୟମାନେ, ମନୁଷ୍ୟ ଲୁଚି ପାରିବ ନାହିଁ। ଯଦି ଆପଣ ଦେଖିବେ, ପ୍ରକାଶିତ ବାକ୍ୟ ତାର 6 ଅଧ୍ୟାୟ, ମୁଁ କିଛି ଅଂଶ ପଢିବା ପାଇଁ ଚାହୁଁଛି ସେଠୁ। ପ୍ରକାଶିତ ବାକ୍ୟ 6 ପର୍ବ, ତାର 13 ପଦରୁ ମୁଁ ଆପଣଙ୍କ ପାଇଁ 17 ପଦ ପର୍ଯ୍ୟନ୍ତ ପଢୁଛି। ଦୟାକରି ଧ୍ୟାନ ସହିତ ଶୁଣିବେ। ଲେଖାଯାଉଛି, ପ୍ରବଳ ବାୟୁର ଆଘାତରେ ଡିମ୍ବୁରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ସମୁଦ୍ର ସମସ୍ତ ସ୍ଥାନାନ୍ତରିତ ହେଲେ। ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି, ଧନୀମାନେ, ବଳବାନ ଲୋକମାନେ, ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତ ମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ଆଉ କିଏ ଠିଆ ହୋଇପାରେ? ଆଜି ହୁଏତ ଅନେକ ଲୋକ ନିଜକୁ ବଡ଼ ବୋଲି କହୁଛନ୍ତି। ଅନେକ ଦେଶର ମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀମାନେ, ବଡ଼ ବଡ଼ ସେନାପତି ମାନେ, ଧନୀ, ବଳବାନ, ସମ୍ଭ୍ରାନ୍ତ ଲୋକମାନେ ଆଜି ହୁଏତ ବଡ଼ ବଡ଼ ଦେଖାଇ ହେଉଛନ୍ତି ମୋର ପ୍ରିୟମାନେ। କିନ୍ତୁ ଯୋଉ ଦିନ ମେଷ ଶାବକଙ୍କର କ୍ରୋଧ ପ୍ରକାଶିତ ହେବ, ସେଇଦିନ ଲୁଚିବା ପାଇଁ ସ୍ଥାନ ମଧ୍ୟ ମିଳିବ ନାହିଁ ଲୋକମାନଙ୍କୁ। କାରଣ ସେଇ ମହାଦିନ ଉପସ୍ଥିତ ହେବା ପାଇଁ ଯାଉଛି, କେହି ତାଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ସେଦିନ ସମ୍ପର୍କରେ ଜ୍ଞାତ ହେବା ପାଇଁ, ସେଦିନ ସମ୍ପର୍କରେ ବୁଝିବା ପାଇଁ। କାରଣ ଏ ପ୍ରକାର ଏକ ଭୟଙ୍କର ଦିନ ପୃଥିବୀ ଉପରେ ଆସୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ତାହା ବୁଝିବା ପାଇଁ। ଯଦି ଆପଣ ରକ୍ଷା ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଉପାୟ ଏବେ ରହିଛି। ଏବେ ଉପାୟ ରହିଛି। ଏବେ ଆପଣ କିଛି ନା କିଛି କରିପାରିବେ। ଏବେ ସେଇ ସଦାପ୍ରଭୁଙ୍କ କତିକି ଫେରି ଆସିପାରିବେ। ଆପଣଙ୍କ ପାପ ସକାଶେ, ଆପଣଙ୍କ ମନ୍ଦତା ସକାଶେ, ଆପଣଙ୍କ ଦୁଷ୍ଟତା ସକାଶେ ଆପଣ ଅନୁତପ୍ତ ହୃଦୟରେ କହିପାରିବେ, ପ୍ରଭୁ ଆମକୁ କ୍ଷମା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ଯେଭଳି ଭାବରେ ଜୀବନ କାଟୁଛନ୍ତି, ଟିକେ ଚିନ୍ତା କରି ଦେଖନ୍ତୁ ଯେ ଆପଣଙ୍କର ସୃଷ୍ଟିକର୍ତ୍ତା ଯେ ସଦାପ୍ରଭୁ, ସେ କଣ ସନ୍ତୁଷ୍ଟ ଅଛନ୍ତି କି? ସେଦିନ ଏଇଥିପାଇଁ ଆସୁଛି ମୋର ପ୍ରିୟମାନେ। ପ୍ରଭୁଙ୍କର। କୋପ ପ୍ରଳୟ ତୁଲ୍ୟ ଆସୁଅଛି। ଏ ପ୍ରକାର ଏକ ଭୟଙ୍କର ସମୟ ଆସୁଅଛି, କେହି ତାହା ସହ୍ୟ କରିପାରିବ ନାହିଁ। ସେ କ୍ରୋଧରୁ ରକ୍ଷା ପାଇବା ପାଇଁ ଆପଣ କଣ କରିପାରିବେ? ମୁଁ ଦୁଇଟି ପଦ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ। ସିଫୋନିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 2 ଅଧ୍ୟାୟ, ତାର 1 ପଦ ରୁ ମୁଁ ଆପଣମାନଙ୍କ ପାଇଁ 3 ପଦ ପର୍ଯ୍ୟନ୍ତ ପଢିବା ପାଇଁ ଚାହେଁ। ଏଠାରେ ଲେଖାଯାଏ, "ହେ ଲଜ୍ଜାହୀନ ଗୋଷ୍ଠୀ, ତୁମେମାନେ ଏକତ୍ର ହୁଅ, ହଁ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ, ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।" ମୋର ପ୍ରିୟ ମାନେ, ଚାନ୍ସେସ୍ ଅଛି। ଯଦି ଆପଣ ଫେରି ଆସିବେ, ଅନୁତପ୍ତ ହେବେ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବେ, ଅଧର୍ମରୁ ଫେରି ଆସିବେ, ଦୁଷ୍ଟତାରୁ ଫେରି ଆସିବେ, ପାପରୁ ଫେରି ଆସିବେ, ପ୍ରଭୁଙ୍କର କ୍ରୋଧ ପ୍ରକାଶିତ ହେବା ପୂର୍ବରୁ, ସେଇ ଦିନ ଆସିବା ପୂର୍ବରୁ ଯଦି ଆପଣ ପ୍ରଭୁଙ୍କ କତିକି ଆସିବେ, ପାପ ସ୍ୱୀକାର କରିବେ, ହୁଏତ ଆପଣ ସେ କ୍ରୋଧରୁ ରକ୍ଷା ପାଇଯିବେ ଏବଂ ଗୁପ୍ତ ସ୍ଥାନ ରଖାଯିବେ। କାରଣ ପରମେଶ୍ୱର ସମସ୍ତଙ୍କ ଉପରେ କ୍ରୋଧ ବର୍ତ୍ତାଇବେ ନାହିଁ। ମୋର ପ୍ରିୟମାନେ, କିଛି ଲୋକ ଗୁପ୍ତରେ ରଖାଯିବେ, ଯେଉଁମାନେ ତାଙ୍କୁ ମାନନ୍ତି, ପ୍ରଭୁ ବୋଲି ମାନନ୍ତି, ପାପ ସକାଶେ ଅନୁତପ୍ତ ଖେଦିତ ହୋଇ ତା ପରିତ୍ୟାଗ କରିଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ଈଶ୍ୱରଙ୍କ ଉପରେ ନିର୍ଭର କରି ଜୀବନ କାଟୁଛନ୍ତି, ଏ ମନ୍ଦ କଳୁଷିତ ଭ୍ରଷ୍ଟ ଜଗତରେ ପୃଥକ ଜୀବନ କାଟୁଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ସେଇ ଲୋକମାନେ ଗୁପ୍ତ ସ୍ଥାନରେ ରଖାଯିବେ। କିନ୍ତୁ ମୋର ପ୍ରିୟମାନେ, ଅନ୍ୟ ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ମାନନ୍ତି ନାହିଁ, ସେମାନଙ୍କ ଉପରେ କୋପ ବର୍ତ୍ତିବ ହିଁ ବର୍ତ୍ତିବ। କାରଣ ପରମେଶ୍ୱର ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି, ପାପରୁ ଫେରି, ମନ୍ଦତାରୁ ଫେରି, ଅବାଟରୁ ଫେରି ଯେଉଁମାନେ ଯୀଶୁଙ୍କ ପଛରେ ଚାଲୁଛନ୍ତି, ସେମାନଙ୍କ ପାଇଁ ରକ୍ଷା ପାଇବାର ସୁଯୋଗ ରହିଛି। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ, ତାର 3 ପର୍ବ, 10 ପଦ, ଏଟା ଲେଖାଯାଏ, "ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ।" ମୋର ପ୍ରିୟମାନେ, ଆପଣ ରକ୍ଷା ପାଇପାରିବେ ଯଦି ଆଜି ତାଙ୍କର ବାକ୍ୟକୁ ଗ୍ରହଣ କରିବେ, ଆଜି ଯଦି ମାନି ନେବେ, ଆଜି ଯଦି ପାପରୁ ଫେରି ଆସିବେ, ଆଜି ଯଦି ମନ୍ଦତାରୁ ଫେରି ଆସିବେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ରକ୍ଷା ପ୍ରାପ୍ତ ହେଇଯିବେ, ଆପଣମାନେ ଉଦ୍ଧାର ପ୍ରାପ୍ତ ହେଇଯିବେ। ଆଜି ଆପଣଙ୍କ ପାଇଁ, ମୋ ପାଇଁ, ସମୁଦାୟ ଜଗତର ଲୋକମାନଙ୍କ ପାଇଁ ଗୋଟେ ଅନୁଗ୍ରହର ସମୟ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ। ସେ ଅନୁଗ୍ରହର ବର୍ଷ କେବେ ସରିବ ଆମେ ଜାଣିନାହୁଁ, କିନ୍ତୁ ତାପରେ ଗୋଟେ ପ୍ରତିଶୋଧର ଦିନ ଆରମ୍ଭ ହବ। ଆଉ ପ୍ରତିଶୋଧର ଦିନ ଆରମ୍ଭ ହେଲେ କଣ ହବ, ତା ଆଜି ମୁଁ ଆପଣମାନଙ୍କୁ ବାଇବଲର ସତ୍ୟତା ଆପଣଙ୍କୁ ପ୍ରକାଶ କରିଛି। ତା ବାଇବଲର ପଦପର୍ବ ଅଟେ, ତା କୌଣସି ମନୁଷ୍ୟର ଲିଖିତ ବାକ୍ୟ ନୁହେଁ ଯେ ତା ବିଫଳ ହେଇଯିବ। ମୋର ପ୍ରିୟମାନେ, ବାଇବଲରେ ଯାହା ଲେଖାଯାଇଛି ତା ଅକ୍ଷରେ ଅକ୍ଷରେ ସଫଳ ହଉଛି ଆଉ ତା ସଫଳ ହେବାକୁ ବାଧ୍ୟ, କାରଣ ତା ପରମେଶ୍ୱରଙ୍କର ବାକ୍ୟ ଅଟେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଆଜି ପାପରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ, ଅବାଟରୁ ଫେରି ପାରିବେ। ଆଜି କ୍ରନ୍ଦନ ବିଳାପ କରି କହିପାରିବେ, "ପ୍ରଭୁ, ମୁଁ ପାପ କରିଛି, ମତେ କ୍ଷମା କର।" କାରଣ ସେ ଏକମାତ୍ର ପ୍ରଭୁ ଅଟନ୍ତି, ସଦା ପ୍ରଭୁ, ସମୁଦାୟ ମାନବ ଜାତିର ଏକମାତ୍ର ପ୍ରଭୁ, ଯେ ଉଦ୍ଧାର କରିପାରନ୍ତି, ପାପ କ୍ଷମା କରିପାରନ୍ତି, ଅନନ୍ତ ଉଦ୍ଧାର ଦେଇପାରନ୍ତି, ଏ କ୍ରୋଧ ସମୟରେ ଆପଣଙ୍କୁ ଲୁଚାଇକି ରଖିପାରନ୍ତି। ପ୍ରିୟମାନେ, ଆଗାମୀ ସମୟରେ ଏପରି ଗୋଟେ ଭୟଙ୍କର ସମୟ ଘଟିବା ପାଇଁ ଚାହୁଁଛି, ଏପରି ଏକ ଭୟଙ୍କର ସମୟ ଘଟିବାକୁ ଯାଉଛି। ଯଦି ରକ୍ଷା ପାଇବା ପାଇଁ ଚାହାନ୍ତି, ଆଜି ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବେ, ସେ ପ୍ରଭୁଙ୍କ କତିକି ଯାଇପାରିବେ। ଏବ୍ରୀ 4 ପର୍ବ, 16 ପଦ ଲେଖାଯାଏ, "ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।" ଆଜି ଆପଣ କଣ କରିବେ? ଆପଣ ସେ ପ୍ରଭୁଙ୍କ କତିକି ଯାଇପାରିବେ ଆଉ କହିପାରିବେ, "ପ୍ରଭୁ, ମତେ କ୍ଷମା କର, ମୁଁ ପାପ କରିଛି, ମୁଁ ଆପଣଙ୍କ ବିରୁଦ୍ଧରେ ଯାଇଛି, ମୁଁ ଦୁଷ୍ଟ କ୍ରିୟା କରିଛି, ଯାହା ମନ୍ଦ ତାହା ହିଁ କରିଛି, ମତେ ଦୟାକରି କ୍ଷମା କର" ବୋଲି ଆଜି କହିପାରିବେ। ଆଉ ଯଦି ଆଜି ଆପଣ କ୍ଷମା ମାଗିବେ, ପ୍ରିୟମାନେ, ଆପଣଙ୍କର ସମସ୍ତ ପାପ ପରିଷ୍କୃତ ହେବ, କାରଣ ସେ ପ୍ରତିଜ୍ଞା କରିଛନ୍ତି। ତ ଦେଖିବେ, ପ୍ରଥମ ଯୋହନ ତାର 1 ଅଧ୍ୟାୟ 9 ପଦ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଦିନ ଆସୁଛି, ଅତି ଭୟଙ୍କର ଦିନ ଆସୁଅଛି। ପ୍ରଭୁଙ୍କର ପ୍ରତିଶୋଧର ଦିନ ଆସୁଅଛି। ତାହା କେହି ସହ୍ୟ କରିପାରିବ ନାହିଁ। ମନୁଷ୍ୟ ସମାଜ ଠିଆ ହେଇପାରିବ ନାହିଁ, ଲୁଚିବା ପାଇଁ ବାଟ ପାଇବ ନାହିଁ। ତାର ସୁନା, ତାର ରୂପା, ତାର କୌଣସି ବିଷୟ କାମରେ ଆସିପାରିବ ନାହିଁ। କୌଣସି ସ୍ଥାନରେ ସେ ଲୁଚି ପାରିବ ନାହିଁ। ପ୍ରଭୁଙ୍କ କୋପରୁ ସେ ବର୍ତ୍ତି ଯିବ, ଏପରି ସେ ନ ଭାବୁ। ପ୍ରଭୁଙ୍କର କୋପରୁ ସେ ଯେ ରକ୍ଷା ପାଇବ, ଏଇ କଥା ସେ ନ ଭାବୁ, କାରଣ ପରମେଶ୍ୱରଙ୍କ କ୍ରୋଧ ଅବଶ୍ୟ ବର୍ତ୍ତିବ। ଯଦି ସେଇ କ୍ରୋଧରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବା ପାଇଁ ପଡ଼ିବ। ଆଜି ପାପରୁ ଆପଣଙ୍କୁ ଫେରିବା ପାଇଁ ପଡ଼ିବ। ଆଜି ମନ୍ଦତାରୁ ଆପଣଙ୍କୁ ଫେରିବା ପାଇଁ ପଡ଼ିବ। ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ଭାବରେ ଆପଣଙ୍କୁ ସଚେତନ କରାଇବା ମୋର ଦାୟିତ୍ୱ ଅଟେ। ସେ ଦିନ ଆସୁଅଛି, ସେ ଭୟଙ୍କର ଦିନ ଆସୁଅଛି, ସେ ପ୍ରତିଶୋଧର ଦିନ ଆସୁଅଛି। ଆଜି ପ୍ରାର୍ଥନା କରିବେ ନାହିଁ କି? ଆଜି ପାପରୁ ଫେରିବେ ନାହିଁ କି? ଆଜି ମନ୍ଦତାରୁ ଫେରିବେ ନାହିଁ କି? ଆଜି ଫେରିବେ ନାହିଁ ତ କେବେ ଫେରିବେ ଆପଣ? ପ୍ରିୟ ଭାଇ ଭଉଣୀମାନେ, ଜଗତରେ ମନୁଷ୍ୟର ପ୍ରବାସ କାଳ କେତେ କମ୍, ତାହା ଆମେ ବୁଝିପାରୁଛୁ। ପ୍ରତି ମୁହୂର୍ତ୍ତରେ ଗୋଟେ ମୃତ୍ୟୁର ଆଶଙ୍କା ରହିଛି। ସତେ ଯେମିତି ବାହାରେ ମୃତ୍ୟୁ ଦୂତ ବୁଲୁଛି। ଏବେ ଘରେ ଘରେ ଲୋକ ମରୁଛନ୍ତି। ଆମେ ଭାବୁଥିଲୁ ମେଡିକାଲ ଗଲେ ବଞ୍ଚିବା ବୋଲିକରି, ମେଡିକାଲକୁ ଯାଇକି ଲୋକ ମରୁଛନ୍ତି। କୋଉ ମେଡିକାଲକୁ ଯିବେ? କୋଉ ଦେଶରେ ଯିବେ? କୋଉ ରାଜ୍ୟରେ ଯିବେ? କୋଉ ଜଣାଶୁଣା ଡାକ୍ତର ପାଖକୁ ଯିବେ? ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତରେ ମନୁଷ୍ୟର ବଞ୍ଚିବାର ଗୋଟେ ଭୟଙ୍କର ସେ ସଂଗ୍ରାମ କରୁଛି। ଏପରି ଏକ ସମୟରେ ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ହୋଇପାରେ ଆପଣ ଗୁପ୍ତରେ ରଖାଯିବେ। ସେ କ୍ରୋଧ ପ୍ରକାଶ ହେବା ସମୟରେ ଆପଣ ସୁରକ୍ଷିତ ରହିପାରିବେ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି। ପ୍ରଭୁ, ଆଜି ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ ସଚେତନ କରେଇଛନ୍ତି ପ୍ରଭୁ, ଯେ ଗୋଟେ ଭୟଙ୍କର ଦିନ ଆସୁଅଛି। ପ୍ରଭୁ, ଆପଣଙ୍କର କ୍ରୋଧ ପ୍ରକାଶ ହେବାର ସମୟ ସନ୍ନିକଟ। ପ୍ରଭୁ, ତାହା ପ୍ରଳୟ ତୁଲ୍ୟ ଆସୁଅଛି। କୌଣସି ମର୍ତ୍ତ ତାହା ସମ୍ଭାଳି ପାରିବ ନାହିଁ, ସହ୍ୟ କରିବ ନାହିଁ। ଏ ପ୍ରକାର ଏକ କ୍ରୋଧରେ ତାହା ପ୍ରକାଶିତ ହେବ। ପ୍ରଭୁ, ଆଜି ଆପଣ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରିଛନ୍ତି। ପ୍ରଭୁ, ଆଜିର ବାକ୍ୟ ଶୁଣି ପ୍ରଭୁ, ଯେଉଁମାନେ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ, ମୂର୍ତ୍ତି ପୂଜାରୁ ଫେରିବା ପାଇଁ, ନାନା ପ୍ରକାର ଅସଙ୍ଗତ ଗୁପ୍ତ ପାପରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି ପିତା, ସେମାନଙ୍କ ପ୍ରତି ଆପଣଙ୍କ ଦୟା ଆଜି ପ୍ରକାଶିତ ହେବା ପାଇଁ ଯାଉଛି। ତେ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରତ୍ୟେକଙ୍କୁ ନାମ ଧରି ଧରି ଆଶୀର୍ବାଦ କରନ୍ତୁ ପିତା। ଆଜିଠାରୁ ମନ୍ଦତା, ପାପ, ଦୁଷ୍ଟତା, ଅସୁସ୍ଥତାର ଜୀବନ କ୍ଷେପଣ ନ କରି ପ୍ରଭୁ, ଯେପରି ଆପଣଙ୍କର ପଛରେ ଚାଲିପାରିବେ, ସତ୍ୟ ଜୀବନ କାଟି ପାରିବେ ପ୍ରଭୁ, ଅନୁତପ୍ତ ହୃଦୟରେ ପ୍ରଭୁ, ଗୋଟେ ପବିତ୍ର ଜାଗ୍ରତ ଜୀବନ କାଟି ପାରିବେ, ଏ ପ୍ରକାର ଆପଣ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଦ୍ୱାରା ଆପଣ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଜଗତର ପରିସ୍ଥିତି ଭଲ ନାହିଁ। ପ୍ରଭୁ, ଆମମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେ ଆଗାମୀ ସମୟରେ ଆହୁରି ଭୟଙ୍କର ସମୟ ଆସୁଛି, ତା ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ ଜଣେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଏ ବାକ୍ୟ ଶୁଣି ଯେଉଁମାନେ ମଧ୍ୟ ପ୍ରଭୁ ଆଜି ଜାଗ୍ରତ ହୋଇ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟ କ୍ରିୟାରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି ପିତା, ସେମାନଙ୍କ ପ୍ରତି ପ୍ରଭୁ ପବିତ୍ରାତ୍ମାଙ୍କର ସାହାଯ୍ୟ ବର୍ତ୍ତୁ। ପ୍ରଭୁ, ଆଜିଠାରୁ ପାପ ପଥରୁ ଫେରି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ ପ୍ରାର୍ଥନା ଆପଣ ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ, ଏକମାତ୍ର ସତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କଲି ପିତା, ଦୟାରେ ଆପଣ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।